ନମସ୍କାର, ଜୟ ଜଗନ୍ନାଥ। Welcome to this channel, it's MTV Mamali. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଜ୍ ୟୁଜୁଆଲ୍ ମୁଁ ବି ଭଲ ଅଛି। ଆଉ ଆଜି ଗୋଟେ ବଢ଼ିଆ କବିତାଟେ, ବିଷ୍ଣୁ ଗୋଡ଼ ବାଜିଗଲା, କବିତାଟେ ଭାବିଛି, ଲେଖିଛି, ସେଇ ଯୋଗୁଁ ଭାବିଲି ସେୟାର କରିଦେବା। ଆକ୍ଚୁଆଲି ଗୋଟେ ବଢ଼ିଆ ୱାର୍ଡ଼ଟେ। ଲେଖାଲେଖି ଯେହେତୁ ମୋର ବହୁତ ମାନେ ପସନ୍ଦ, ହବିସ୍, ତ ଆଜି ଗୋଟେ ବଢ଼ିଆ ୱାର୍ଡ଼ଟେ ଦେଖିଲି, ବଢ଼ିଆ ଲାଇନ୍ଟେ, ତ କବିତାଟା ଗୋଟେ ହେଇଗଲା। ମୋତେ ଭଲ ଲାଗେ, ବହୁତ ଭଲ ଲାଗେ କି ନୀତି ଉପଦେଶ ପଢ଼ିବା ପାଇଁ ଭଲ ଲାଗେ, କରିବା ପାଇଁ ଭଲ ଲାଗେ, ପଢ଼ିବା ପାଇଁ ଭଲ ଲାଗେ। କିଛି ମାଇଥୋଲୋଜି ଷ୍ଟୋରି ହଉ କି ସର୍ଟସ୍ ହଉ, ଦେଖିବାକୁ ଭଲ ଲାଗେ। ତ ଆଜି ଏମିତି ଗୋଟେ ଜାଗାରେ ପୁରା ପୁଳାଏ ଲେଖା ହେଇଥିଲା ନୀତି ଉପଦେଶ, ତ ମୁଁ ଗୋଟେ ଲାଇନ୍ ଗୋଟେ ଆଡ଼ୁ ଗୋଟେ ଗୋଟେ ପଢ଼ି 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 ତଳକୁ ଜଷ୍ଟ ଆସିଲା ବେଳକୁ ଗୋଟେ ଫାଣ୍ଟାଷ୍ଟିକ୍ ଲାଇନ୍ଟେ ଲେଖା ହେଇଥିଲା। ଆଉ ସେଇଟା ହେଲା, ଜୀବନ ନାଟକର ଶେଷ ମଞ୍ଚ ହେଉଛି ମଶାଣି। ଯେତେବେଳେ ଏଇଟା ଲାଇନ୍ଟା ପଢ଼ୁଥିଲି, ଯେଉଁ କୁହନ୍ତିନି, ରୁମ ପୁରା ଟାଙ୍କୁରି ଉଠିଗଲା। ସତ କଥା ତ, ଜୀବନ ନାଟକର ଶେଷ ମଞ୍ଚ ହିଁ ହେଉଛି ମଶାଣି। ତ ଅଧିକ କିଛି କହିବିନି, ଆଜି ସେଇ ଗୋଟେ ଲାଇନ୍କୁ ନେଇକି ମୋର ଆଜି ଏ କବିତା ଆରମ୍ଭ କରିବା। ଏ ଜୀବନ ଗୋଟେ ନାଟକ, ନାଟକ, ଏ ଜୀବନ ଗୋଟେ ନାଟକ, ନାଟକ। ନାଟକ ସରିଗଲେ ଚରିତ୍ର ମରିଗଲେ, ନାଟକ ସରିଗଲେ ଚରିତ୍ର ମରିଗଲେ, ଜୀବନ ମଞ୍ଚ ଶୂନ୍ୟତା ରହିଯାଏ। ଜୀବନ ଗୋଟେ ନାଟକ, ନାଟକ, ଏ ଜୀବନ ଗୋଟେ ନାଟକ, ନାଟକ। ବାଳ ଯୁବା ବୃଦ୍ଧ ଅବସ୍ଥା ମାତର, ଅବସ୍ଥା ପରିଶେଷେ ବିଲୟ ନିଶ୍ଚୟ। ବାଳ ଯୁବା ବୃଦ୍ଧ ଅବସ୍ଥା ମାତର, ଅବସ୍ଥା ପରିଶେଷେ ବିଲୟ ନିଶ୍ଚୟ। ନାଟକ ଏମିତି ସେ ଦୁଃଖ ସୁଖର, ନାଟକ ଏମିତି ସେ ହସ ଲୁହର, ନାଟକ ସରିଗଲେ କେହି ନୁହେଁ କାହାର, ନାଟକ ସରିଗଲେ କେହି ନୁହେଁ କାର। ଜୀବନ ଗୋଟେ ନାଟକ, ନାଟକ, ଏ ଜୀବନ ଗୋଟେ ନାଟକ, ନାଟକ। ବାପା ମା ବନ୍ଧୁ ସ୍ନେହ ସୂତାରେ ବାନ୍ଧି ହୋଇଥାନ୍ତି ସମ୍ପର୍କ ଗ୍ରନ୍ଥିରେ। ବାପା ମା ବନ୍ଧୁ ସ୍ନେହ ସୂତାରେ ନିଜ ଭୂମିକାରେ ରହିଥାନ୍ତି ରେ। ସମ୍ପର୍କ ଗଢ଼ି ଉଠେ ବିଶ୍ୱାସ ଭୂମିରେ, ବିଶ୍ୱାସ କଚ୍ଚା ଥିଲେ ସମ୍ପର୍କ ତୁଟେ ରେ। ଜୀବନ ମଞ୍ଚ ଇଏ ଏମିତିକାରେ, ଅଭିନୟ ଦେଖି ଗାଳି ତାଳି ମିଳେ। ଜୀବନ ଗୋଟେ ନାଟକ, ନାଟକ, ଏ ଜୀବନ ଗୋଟେ ନାଟକ, ନାଟକ। ଜୀବନ ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ସମସ୍ତେ ସହାୟକ କରନ୍ତି ମଞ୍ଚରେ। ଜୀବନ ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ସହାୟକ କରନ୍ତି ସମସ୍ତେ ମଞ୍ଚରେ। ଚରିତ୍ର ସରି ମରିଗଲେ, ନାଟକ ସରିଗଲେ, ନାଟକର ଶେଷ ମଞ୍ଚ ମଶାଣି ହୁଏ ରେ। ନାଟକର ଶେଷ ମଞ୍ଚ ମଶାଣି ହୁଏ ରେ। ମଞ୍ଚ ସେ ଏମିତିକା ବାଉଁଶ ଗଦା, ମଞ୍ଚ ସେ ଏମିତିକା ଲୁହରେ ଭିଜା, ଶେଷ କଳା ଶେଷ ନାଟ୍ୟ ପାଉଁଶେ ମିଶିବା, ଶେଷ କଳା ଶେଷ ନାଟ୍ୟ ପାଉଁଶେ ମିଶିବା। ଜୀବନ ଗୋଟେ ନାଟକ, ନାଟକ, ଏ ଜୀବନ ଗୋଟେ ନାଟକ, ନାଟକ। I don't know ଆପଣମାନଙ୍କୁ କେମିତି ଭଲ ଲାଗିଥିବ, ବଟ୍ ହଁ, ମୋତେ ବହୁତ ଭଲ ଲାଗିଲା, ମୋତେ ପର୍ସନାଲି ଭଲ ଲାଗିଲା। ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜ ଜିନିଷକୁ ନିଜେ ନ ଭଲ ପାଇବା, ସେ ପର୍ଯ୍ୟନ୍ତ ଅନ୍ୟକୁ କେବେ ବି ଟଚ୍ କରିବାନି। ସୋ I think ଯଦି ଆପଣମାନେ ସମସ୍ତେ ନିହାତି ଗୋଟେ ଗୋଟେ ଓଡ଼ିଆ ହେଇଥିବେ, ତ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଡେଫିନେଟଲି କମେଣ୍ଟ କରିବେ, ଆଣ୍ଡ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଥାଏ, ତାହେଲେ ଡେଫିନେଟଲି 2 ଡବଲ୍ ଲାଇକ୍, ସେୟାର, subscribe କରିବେ। ସତ କଥା କହିବାକୁ ଗଲେ ଜୀବନରେ ବହୁତ କିଛି ଶିଖିବାର ଅଛି। ଗୋଟେ ଖରାପ ଲୋକଠୁ ବହୁତ କିଛି ଶିଖିବାର ଅଛି, ଗୋଟେ ଭଲ ଲୋକଠାରୁ ତାଠୁ ଆହୁରି ଭଲ କଥା ଶିଖିବାର ଅଛି। ଗୋଟେ ଖରାପ ଲୋକ ଶିଖେଇଥାଏ ଯେ ଆମକୁ କି ଖରାପ ଟାଇମ୍ରେ ତୁମକୁ କେମିତି ଫାଇଟ୍ କରିବାର ଅଛି। ଖରାପ ମୋମେଣ୍ଟ ହଉ କି ଖରାପ ଜିନିଷ ହଉ କି ଖରାପ କଥା ହଉ, ତୁମକୁ କେମିତି କାଟିବାର ଅଛି। ଭଲ ଲୋକ ତ ଯଦି ହେଇଥିବେ, ଭଲ କଥା ଡେଫିନେଟଲି ଶିଖେଇବେ। ଆଉ ଅଧିକ କିଛି ସ୍ୟାଡ଼ ବାଲା କହିବିନି କଥା। ତ କଥା ଅଛି ସେଇଆ, ସେ ଗୋଟିଏ ଲାଇନ୍ରୁ ମୋର ଏଇ କବିତାଟି ମନେ ପଡ଼ିଗଲା। ଏଇ ମନେ ପଡ଼ିଗଲା ନୁହେଁ, ଲିରିକ୍ସଟା ପଶି ଆସିଲା। ତ ଲିରିକ୍ସ ପଶି ଆସିଲେ ଲେଖା ଗୁଡ଼ାକ କେମିତି କେଜାଣି ପଳେଇ ଆସୁଛନ୍ତି, ମୁଁ ବି ନିଜେ ଜାଣିପାରୁନି। ପଖାଳ ଆଉ ବାଇଗଣ ଭଜା ଖାଇଛି, ସେଇ ଯୋଗୁରୁ ହେକୁଟଟା ପଳେଇ ଆସିଲା। ଆକ୍ଚୁଆଲି ପଖାଳ ଖାଇଲେ ହିଁ ହେକୁଟଟା ଆସେ, ଆଉ ପଖାଳ ଖାଇଲେ ଶାନ୍ତି। ସେ ଯେଉଁ ଭାତ ବି ହେଇଥାଉ, ପଖାଳର, ପଖାଳ, ଉଷୁନା ପଖାଳର, ଏମିତିକି ସିଏ ଯଦି ଜାଉ ଭାତ ବି ହେଇଥିବ, ମୁଁ ଖାଇଦେବି, ସେଇଥିରେ କିଛି ଇଏ ନାହିଁ। ଆଉ ରହିଲା କଥା, ହଁ, ଗୋଟେ ମୋମେଣ୍ଟ ସେୟାର କରିବା। ମୁଁ ଗୋଟେ ଥର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମେ ଆମର ମଧ୍ୟାହ୍ନ ଭୋଜନ ଖାଇବାରେ ଆମେ ପାଗ ଚକଟିକି ଏମିତି ଖାଉ। ଗୋଟେ ଥର କ'ଣ ହେଇଛି ନା, ଆମେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ତାର ଆଉ ଗୋଟେ ଏଣ୍ଡ ପଏଣ୍ଟଟେ କହୁଛି। ତ ଆମ ସହିତ ଆକ୍ଚୁଆଲିରେ କ'ଣ ହେଇଥିଲା, ଆମେ ଆଗ ଲାଇନ୍ରେ ବସୁ 4 5 ଜଣ ଝିଅ। ଓ ମାଇ ଗଡ଼୍, ମୋ ଡାଇରୀ। ତ 4 5 ଜଣ ଝିଅ ବସୁ। ସେଦିନ ଖେଳଛୁଟିରେ ଆମେ ଖେଳୁ ଯାବତୀୟ ଖେଳ, ପାହାଡ଼ ପାଣି, ବିଷ ଅମୃତ, ଦୌଡ଼ା ଦୌଡ଼ି। ତ ଯେଉଁଦିନ ଆମେ ଟିକେ ପାଗ ଫାଗ କରି ଖାଇଥାଉ, ସେଇଦିନ ଖାଇବାରେ 15, ମାନେ 45 ମିନିଟ୍ ପଳାଏ। ତ 15 ମିନିଟ୍ ଖେଳିକି କ'ଣ କରିବୁ? ପୁଣି ଖେଳରୁ ଲୋଭ ଛାଡ଼ୁନଥିବ। ସେଇ ଯୋଗୁରୁ ଦିନେ କହିଥିଲା ନା, ଆମେ 15 ମିନିଟ୍ ଜଷ୍ଟ ଧୁଆଧୁଇ କରିକି ଆସିଲା ବେଳକୁ, ବସିଲା ବେଳକୁ 1:50 55 ହେଇଗଲା। ତ ସ୍କୁଲ କଥା କହୁଛି, ସିକ୍ସ କ୍ଲାସ୍ର ସ୍କୁଲ କଥା କହୁଛି ମେମୋରି। ତ ଆମ ସ୍କୁଲ ପାଖରେ ପୁରା ମାନେ ମନ୍ଦିରଟା ଅଛି, ଶିବ ମନ୍ଦିର। ତ ଶିବ ମନ୍ଦିର ଭିତରେ ଗୋଟେ କୂଅଟେ ଅଛି। ସେ କୂଅ ପାଖରେ ଜଣେ ମହାନ ବ୍ୟକ୍ତି ବସିଛନ୍ତି, ଯାହା ସହିତ ମୋ ସାଙ୍ଗ କଥା ହେଉଥିଲା। ହେଲା, କଥା ହେଉଥିଲା। ତ ଆମେ ଥାଳି ଧୋଇକି, ପ୍ଲେଟ୍ ଧୋଇକି ଆସିକିରି, ଟ୍ରେ ଧୋଇକି ଯେତେବେଳେ ଆସିଲୁ, କହିଲା ଆଜି ଖେଳି ହେବନି ଆଉ ଗଲା। ତ ଆସିକି ଜଷ୍ଟ ବସିଛୁ, କ୍ଲାସ୍ରେ ବସିଛୁ, ଆମେ କହିଲୁ ତୁ କ'ଣ ଗପୁଛୁ ତାଙ୍କ ସହିତ, କିଏ ସିଏ? ହଠାତ୍ ଦେଖିଲା ବେଳକୁ ନା, ହେ ମାମାଲି ଜାଣିଛୁ? ମୁଁ କହିଲି କ'ଣ ହେଲା? ନା, ସେ ଭାଇ ଜଣକ ମୋ ସହିତ କଥା ହେଇଥିଲା। ମୁଁ କହିଲି କେଉଁ ଭାଇ ଦେଖି? ତ କଥା ହେଲା ଏଇଆ କି ଯିଏ କଥା ହେଉଥିଲେ ସିଏ ହେଲା ମହାନ ବ୍ୟକ୍ତି। ମୁଁ ଆଗୁଆ କହିଛି ନା, ଆକ୍ଚୁଆଲି ସେ ଜଣେ ପାଗଳ। ମାନେ କେଉଁ ଟାଇପ୍ର ପାଗଳ ଆମେ କହିପାରିବୁନି। ତ ଆମେ ଷଷ୍ଠ, ଛୋଟିଆ ଛୋଟିଆ ପିଲା ଗୁଡ଼ାକ, ସେ ପିଲା ଦେଖିକି କ'ଣ ଭାବିଲା କେଜାଣି, ମାନେ ଭୁଆଁ ବୁଲିବାକୁ ଭାବିଲା କି ପାଗଳ। କିନ୍ତୁ I think ମଷ୍ଟ ବି ସେ ପାଗଳ, ନହେଲେ ଏମିତି କହିଥାନ୍ତା ନା, ମାମାଲି ଜାଣିଛୁ ନା, ସେ 3 ଦିନ ହେଲାଣି ଖାଇନି। ମୋତେ ଏମିତି କହିଲା ଯିଏ ମୋ ସାଙ୍ଗ, ସେ କହିଲା ଆମେ ସେ ଝରକା ବାଟେ ତା ସହିତ କଥା ହେଉଥିଲା। ସିଏ ଲୋକ ଏଥର ଆମକୁ ଯେମିତି ଦେଖିଲା, ଆହୁରି 4 5 ଜଣ ଆମ ଝିଅଙ୍କୁ ଦେଖିଲା, ଏମିତି ଖେଳଛୁଟି ଆସିକି ବସିଲୁ। ମାମାଲି ଜାଣିଛ ନା, ସେ ମୋତେ ଆଗତରେ ଏମିତି କଥା ହେଲା, ଯିଏ ମୋ ସାଙ୍ଗ ଜଣେ କହିଲା। ମୁଁ କହିଲି ହଁ। ନା ହଁ ବା, ସେ ଏମିତି କହୁଥିଲା। ତ ମୁଁ କହିଲି ହାଇ ଆମେ ସମସ୍ତେ କରିବା। ଆମକୁ ଟିକେ ନାକୁ ଦୁଃଖ ଲାଗିଲା କି ପାଗଳ ଲୋକଟା କି କ'ଣ ବୋଲି ଆମକୁ ଦୁଃଖ ଲାଗୁଥାଏ। ସିଏ କିନ୍ତୁ ସେଇ କୂଅ ପାଖରେ ବସିଛି, ଡିଷ୍ଟାନ୍ସ ଗୋଟେ ଝରକା ଖାଲି ଆମର, ମାନେ କ'ଣ କହିଲେ ବନ୍ଧ ଭଳିଆ, ନହେଲେ ସେପଟେ ମନ୍ଦିର, ଏପଟେ ଆମ କ୍ଲାସ୍, ସିକ୍ସ କ୍ଲାସ୍। ଆମେ ସିଏ ଆମକୁ ଓଲଟି ସେପଟେ କହୁଛି ହାଇ ସାଙ୍ଗମାନେ। ତ କଥା ହେଉଛି ଏଇଆ କି ସେ ଯେତେବେଳେ ହାଇ ସାଙ୍ଗମାନେ କହିଲା, ମୁଁ କହିଲି ତୁ ବା କହୁଥିଲୁ ସେ ପାଗଳ ବୋଲି, କୁଆଡ଼େ ପାଗଳ ଦେଖାଉଛି ଇଏ? ନିହାତି ଭାବରେ ଗାଲୁଆ ଡିହାଳିଆ କରୁଛି। ନା ନାଇଁ, ସେ ସତରେ ପାଗଳ ନା କ'ଣ ଏମିତି କଥା ହଉନି। ସିଏ ଯେତେ ମାନେ ହାଇ ସାଙ୍ଗମାନେ କହିଛି, ଆମେ ତାକୁ ରିଭର୍ସ କଲୁ, ହାଇ ଭାଇନା। ତ ଏମିତି କହିଲୁ। ତ ଜାଣିଛ, ମୁଁ 5 ଦିନ ହେଲାଣି ଖାଇନି। ଯିଏ ବସିଥିଲେ ପୁରା ପାଗଳ ଭଳିଆ ସତରେ, ମାନେ ଦାଢ଼ି ଫାଡ଼ି ଏସବୁ ଟିକେ, 5 ଦିନ ଖାଇନି। ତ ଆମ ଭିତରୁ ଜଣେ ସାଙ୍ଗ ହେଲା, ତମକୁ କ'ଣ ତାହେଲେ ଆମେ ଖାଇବାକୁ ଦେବୁ, ଆମର ଖାଇବା ଅଛି, ତମ ଖାଇବ? ସେତେବେଳକୁ ଭାତ ବଳିଥିଲା, ଡାଲି ବଳିଥିଲା, ଏମିତି ମାନେ ଅକ୍ଷୟ ପତ୍ର ଖାଇବା ଯେଉଁ ବଳିଥିଲା, ତ ମଧ୍ୟାହ୍ନ ଭୋଜନ। ତ ନା, ହଁ ହଁ, ମୋ ପାଇଁ ଗୋଟେ ଟ୍ରେରେ ଭାତ ଟିକେ, ଡାଲମା ଟିକେ, ତା ଉପରେ ଟିକେ କୁରକୁରି ଟିକେ, ତା ଉପରେ ଟିକେ ପାଏସ ଟିକେ, ତା ଉପରେ ଟିକେ କ୍ଷୀରି, ତା ଉପରେ ଟିକେ ଆଚାର ପକାଇ ଦେଇକି ଆଣ, ମୁଁ ଖାଇବି। ମାନେ ଆମେ ଦେଖିକି କାବା, ମାନେ ସେ ଏଇ ଟାଇପ୍ର କଥା କହୁଛି, ମାନେ ଆମେ ବି କାବା ହେଇଗଲୁ ଯେ ସେ ସତରେ ପାଗଳ ନା ପାଗଳର ଆକ୍ଟିଂ କରୁଛି ନା କ'ଣ। ମୁଁ କହିଲି ବୋଲୋ, ମୁଁ ଏଠି ଚାଲିଲି ଝରକା ପାଖରୁ, ସିଏ କ'ଣ ଛକିକି ରଖିଥିବ ଯଦି ଗୋଡ଼େଇବ, ମୋ ଟେକା ପଥର ଧରିକି ଗୋଡ଼େଇବ, ତ ଭାରି ଅସୁବିଧା ହେବ। ତ ତାପରେ କ'ଣ ହେଇଥିଲା ନା, ଆମେ ଯାଇକି ଅଫିସ୍ ରୁମ୍ରେ ଗୁରୁମାଙ୍କୁ କହିଲୁ, ଗୁରୁମା ସେଥିରୁ ମାଉସୀଙ୍କୁ ପଠେଇଲେ। ମାଉସୀ ଗୋଟେ ଥାଳିରେ, ଥାଳି ନୁହଁ ଆମର ଥିଲା ପତ୍ର ଥିଲା, ଥାଳି ଯାଇକି ସେପଟେ ଦେଇ ଦେଇକି ଆଇଲେ। ମାନେ ତାକୁ ଭାତ ଡାଲମା, ସେଦିନ ଆଚାର ଆସିଥିଲା, ଭାତ ଡାଲମା ଆଚାର, ତାକୁ ଦେଇ ଦେଇକି ଆସିଲେ। ହେଲା, ତାକୁ ଦେଲେ, ସେ ଖାଇଲା, ଖାଇକିରି ଆମକୁ କହୁଛି thank you ଭଉଣୀମାନେ, ଏମିତି କହୁଛି। ମାଇ ଗଡ଼୍, ମାନେ ଲିଟରାଲି ସେଦିନ ଆମକୁ ହସ ଲାଗିଲା ଏଇ କଥାରେ। ସେମାନେ ଏମିତି କହିଲା, ଭାତ ଟିକେ, ଡାଲି ଟିକେ, ତା ଦେହରେ ଟିକେ ପାଏସ ଟିକେ ପକାଇଦେବ, ଆଉ ଟିକେ ଖଟା ଟିକେ, ଆଚାର ଟିକେ, ତାପରେ ଟିକେ କ୍ଷୀରି ଟିକେ ପକାଇଦେବ। ସେ ଯେଉଁ ଭଳିଆ କହୁଥିଲା, ମାନେ ଲିଟରାଲି ଆମକୁ ଏମିତି ଲାଗୁଥିଲା। ତ ସିଏ ଗୋଟେ କଥା। ଆଉ ତ ଏଇଟା ହେଲା ମୋ ମନର କଥା, ଆଉ ଗୋଟେ ମେମୋରିଟେ ସେୟାର କରିଦେଲି। ତ ଏମିତି ସବୁବେଳେ ଆପଣମାନେ ହସୁଥାନ୍ତୁ, ହସଉଥାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ଅନ୍ୟର ହସିବାର କାରଣ ବନନ୍ତୁ। ଆଉ ଗୋଟେ କଥା ଡେଫିନେଟଲି ସବୁବେଳେ କହିବି, ଆକାଶରେ ଉଡ଼ିଲେ ବି ମାଟିକୁ କେବେ ଭୁଲନ୍ତୁନି। ଏଇଟା କ'ଣ ପାଇଁ କହୁଛି ସମସ୍ତେ ଭଲ ଭାବରେ ଜାଣିଥିବେ, I think show. ଏବେ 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 ଜୟ କଳା। ଗୋଟେ କଳାକାର କଳାକୁ ଆକାର ହିଁ ଦେଇପାରେ, ରାଇଟ୍? ସୋ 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 ଆଜି ପାଇଁ ଏତିକି। କିଛି କଥା କିଛି ଗୀତର ପରିସର ଏଇଠି ହିଁ ସମାପ୍ତ ହେଉଛି। ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ସହିତ, ଆପଣମାନଙ୍କ କବାଟକୁ ଏମିତି ନକ୍ ନକ୍ କରିକି। Till then bye bye, take care. ନିଜେ ହସନ୍ତୁ, ଅନ୍ୟକୁ ହସିବାର କାରଣ ବନନ୍ତୁ, ଖୋରାକ ଯୋଗେଇ ଚାଲନ୍ତୁ, ନିଜେ ବଢ଼ନ୍ତୁ, ଅନ୍ୟକୁ ବଢ଼େଇ ଚାଲନ୍ତୁ, ରଗନ୍ତୁନି, ହସାନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ କଥା କହିବା ପାଇଁ, ପଜିଟିଭ୍ ମାଇଣ୍ଡ ବନେଇବା ପାଇଁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ଦେଖେଇ ଶିଖେଇ ନ କହିକି ଟିକେ ଶାନ୍ତ ମନରେ ଭଗବାନଙ୍କୁ ଡାକନ୍ତୁ ଆଣ୍ଡ କୁହନ୍ତୁ ଜୟ ଜଗନ୍ନାଥ। ବାଏ।